ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 4 ଜାନୁଆରୀ 2022 ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା। ସନ୍ଧ୍ୟା 5:19 ପରଠାରୁ ଶୁକ୍ଳପକ୍ଷ ତୃତୀୟା ଏବଂ ଧନୁ 20 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 6:23 ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ 5:20। ଆଜି ଦିନର ଶୁଭ ସମୟ ହେଉଛି 9:30 ଆରମ୍ଭ ହୋଇ ଦିନ 1:50 ପର୍ଯ୍ୟନ୍ତ ରହୁଛି। ଏହି ସମୟ ସୀମା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ମଙ୍ଗଳବାର ଆଜି ହେଉଛି ମକର ରାଶିର ଘାତ ବାର ଏବଂ ସିଂହ ରାଶିର ଘାତ ଚନ୍ଦ୍ର। ମଙ୍ଗଳବାର ଆଜି କଖାରୁ ଓ ଭେଜି ବାଇଗଣ ଭକ୍ଷଣ ନିଷେଧ ଏବଂ 5:19 ପରଠାରୁ ପୋଟଳ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12 ରାଶି ରହିଛନ୍ତି, ଆଉ ଏହି 12 ରାଶିମାନଙ୍କ ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶଉଛି ଏବଂ ଆଜି ଆପଣଙ୍କର ଭାଗ୍ୟ କିପରି ରହିବ ଆମେ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶଉଛି ପ୍ରଥମେ ଜାଣି ରଖିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ଭଲ କରିବା ଫଳରେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। କାର୍ଯ୍ୟର ଭାର ଅଧିକ ରହିବ, ହେଲେ ଆପଣ ନିଜର ଦକ୍ଷତା ବଳରେ ସବୁ କାମକୁ ବହୁତ ସହଜ ଉପାୟରେ ସମ୍ପନ୍ନ କରିପାରିବେ। ଆଜି ଆପଣ କାହାର ସାହାଯ୍ୟ ମାଗିପାରନ୍ତି, ହେଲେ ସେହି ବ୍ୟକ୍ତି ମନା କରିବା ଫଳରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। କିନ୍ତୁ ଆପଣ ବିଚଳିତ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପ୍ରୟାସ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନକାରାତ୍ମକ ଶକ୍ତିଠାରୁ ନିଜକୁ ଦୂରରେ ରଖନ୍ତୁ, ନଚେତ୍ ଏହା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଜି କୌଣସି ଖୁସି ଖବର ପାଇବା ଫଳରେ ଘରେ ହସର ଲହରି ଖେଳିଯିବ ଓ ବହୁତ ଶାନ୍ତି ମଧ୍ୟ ଅନୁଭବ କରିବେ। ଯେକୌଣସି କାମ ଆଜି କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ପରିବର୍ତ୍ତନ ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି, କିନ୍ତୁ ନିଜର ବୁଦ୍ଧିମତା କାରଣରୁ ଏହି ସମସ୍ୟା ଆପଣମାନଙ୍କ ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ପକାଇପାରିବ ନାହିଁ। ବୈବାହିକ ଜୀବନ ଆଜି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରି ଆପଣମାନଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କାର୍ଯ୍ୟରେ ସୁଧାର ଆସିପାରେ, ହେଲେ କେହି ଜଣେ ଆପଣଙ୍କୁ ଏକ ଭଲ ଉପାୟ କହିବା ଫଳରେ ଆପଣଙ୍କୁ ଏହି ଉପାୟଟି ବହୁତ ଭଲ ଲାଗିବ ଏବଂ ଆପଣ ସେହି ଉପାୟକୁ କରିବା ଫଳରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆଜି କିଛି ନୂଆ ଜିନିଷପତ୍ର ଘର ପାଇଁ କିଣାକିଣି କରିପାରନ୍ତି ଓ କିଛିଟା ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇପାରନ୍ତି। ଆଜି କାହା ସାଙ୍ଗରେ ବାଦବିବାଦ ବଢ଼ିପାରେ ଏବଂ ପରିବାରରେ କାହା ସାଙ୍ଗରେ ମତଭେଦ ମଧ୍ୟ ଦେଖା ଦେଇପାରେ, ତେଣୁ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା କି ଆଜି ଆପଣମାନେ ଅପମାନିତ ହେବାରୁ ରକ୍ଷା ପାଇପାରିବେ। ଆଜି କିଛି ନୂଆ ଦାୟିତ୍ୱ ନେଇପାରନ୍ତି ଏବଂ ଏହା ଭବିଷ୍ୟତରେ ବହୁତ ଲାଭପ୍ରଦ ପ୍ରମାଣିତ ରହିବ। ନେଇଥିବା କୌଣସି ଗୋଟିଏ ନିଷ୍ପତ୍ତି ଆଜି ଆପଣମାନଙ୍କ ପାଇଁ ସକାରାତ୍ମକ ରହିବ। ଆପଣମାନଙ୍କର ସାମ୍ନାରେ ଆଜି ବହୁତ ଅସୁବିଧା ଆସିବ, କିନ୍ତୁ ଆପଣ ନିଜର ଦକ୍ଷତା ଏବଂ ସହନଶୀଳତା ଯୋଗୁଁ
ସବୁ ଜିନିଷରୁ ଆଜି ମୁକ୍ତି ପାଇପାରିବେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଭଲ କର୍ମ କରିବା ଫଳରେ ଆପଣଙ୍କୁ ଉଚ୍ଚ ଅଫିସରଙ୍କ ତରଫରୁ ପ୍ରଶଂସା ମିଳିବାର ଯୋଗ ରହିଅଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଏବଂ ଶୁକ୍ରଙ୍କର ସ୍ଥାନ ଠିକ୍ ରହିଥିବା କାରଣରୁ ଆପଣଙ୍କ ଉପରକୁ ଆସୁଥିବା ଘାତ ଓ ପ୍ରତିଘାତ ଆପେ ଆପେ ଟଳିଯିବ। ଆଜି ଆପଣମାନେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଆପଣମାନଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଯଦି ଆପଣମାନଙ୍କର କୌଣସି ସେମିନାର ରହିଅଛି ତେବେ ବହୁତ ଭଲରେ ଚେଷ୍ଟା କଲେ ସେଥିରେ ଆପଣମାନେ ଶୁଭଫଳ ପାଇପାରିବେ, କିନ୍ତୁ କଠିନ ପରିଶ୍ରମ କରିବା ଫଳରେ ଯାଇ ଆପଣ ସେହି ସଫଳତାକୁ ହାସଲ କରିବେ। ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ଆସିପାରେ, ତେଣୁ ଆଜି ଆପଣମାନେ ଟଙ୍କା ଖର୍ଚ୍ଚ କରିବା ସମୟରେ ଟିକିଏ ଜଗି ରଖିକରି ଖର୍ଚ୍ଚ କରନ୍ତୁ। ଆଜି ଆପଣମାନଙ୍କର ମନ ଧାର୍ମିକ ସ୍ୱଭାବର ରହିବ, ତେଣୁ ଆପଣମାନେ ଧାର୍ମିକ ସ୍ଥାନରେ କିଛି ଅର୍ଥ ଆଦି ଦାନ କରନ୍ତୁ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ବଢ଼ିବ ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ, ଦେଖିବେ ଲୋକମାନେ ଆପଣଙ୍କ ଉପରେ ବହୁତ ଖୁସି ରହିବେ ଏବଂ ଆପଣଙ୍କୁ ବହୁତ ମାନସମ୍ମାନ ମଧ୍ୟ ମିଳିବ। ବିବାହିତ ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଆନନ୍ଦମୟ ରହିବ। ଜୀବନସାଥୀଙ୍କ ସହିତ ଆଜି କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ ମନ ପ୍ରଫୁଲ୍ଲିତ ରହିବ। ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କର ସପକ୍ଷରେ ରହିବ। ଯେତେ ବି ଆର୍ଥିକ ସମସ୍ୟା ରହିଥିଲେ ମଧ୍ୟ ଆଜି ଘରକୁ କିଛି ନୂତନ ଏବଂ ମୂଲ୍ୟବାନ ଜିନିଷପତ୍ର ମଧ୍ୟ ଆଣିପାରନ୍ତି। ମହିଳାମାନଙ୍କ ପାଇଁ ଦିନ ବହୁତ ଭଲ ରହିବ ଏବଂ ଘର କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ନିଜର କିଛିଟା ସମୟ ବାହାର କରି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ମନକୁ ଶାନ୍ତି ମିଳିବା ସହିତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିକ୍ଷା ଆରମ୍ଭ କରିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନେଇ ଆରମ୍ଭ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆପଣମାନଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ସେହି କାର୍ଯ୍ୟ ଖୁବ୍ ସହଜ ଉପାୟରେ କରିପାରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ବାଧା ଆସିପାରେ ଏବଂ ସ୍ୱାସ୍ଥ୍ୟରେ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ଆଜି ଆପଣମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାହା ଉପରେ ଅଧିକ ବିଶ୍ୱାସ ରଖନ୍ତୁ ନାହିଁ, କାରଣ ଆଜି ସେଥିରେ ଆପଣଙ୍କର ବିଶ୍ୱାସ ଭାଙ୍ଗି ଯାଇପାରେ ଏବଂ ଆପଣଙ୍କର ମନ ମଧ୍ୟ ଖରାପ ରହିପାରେ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆଜି ଆପଣମାନେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅପମାନ ମିଳିପାରେ। ଆଜି ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ମହିଳାମାନେ ଆଜି ଟିକିଏ ଜଗି ରଖିକରି କଥାବାର୍ତ୍ତା କରନ୍ତୁ, ନଚେତ୍ ବାଦବିବାଦ ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ଆଜି ଗୁରୁଜନମାନଙ୍କ ଠାରୁ ପ୍ରଶଂସା ଏବଂ ଆଶୀର୍ବାଦ ଲାଭ କରିପାରନ୍ତି। ବୈବାହିକ ଜୀବନରେ ଛୋଟମୋଟ ବିବାଦ ରହିଥିବା କାରଣରୁ ଜୀବନସାଥୀଙ୍କ ସହ ମାନମନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଅଛି, ତେଣୁ ଆଜି କୌଣସି କଥାକୁ ନେଇ କାହା ସଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣମାନେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦେଇ ଆପଣଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ଅଫିସରେ ବା କର୍ମକ୍ଷେତ୍ରରେ କୌଣସି ଏକ କାର୍ଯ୍ୟରେ ବହୁତ ବାଧା ଆସିବା ସହିତ ବହୁତ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ଗୁରୁଜନମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବା ହେତୁ ମାନ ସମ୍ମାନ ବଢ଼ିବା ସହିତ ଯଦି ନିଜର କିଛି ବ୍ୟବସାୟ ରହିଛି ତେବେ ସେଥିରେ ମଧ୍ୟ ଉନ୍ନତି ହେବ। ଆପଣମାନଙ୍କର ଏବେ ବହୁତ ଦିନ ପରେ ଭଲ ସମୟ ଆସିବା ପାଇଁ ଯାଉଅଛି, ତେଣୁ ଆପଣମାନଙ୍କର ଦିନ ବହୁତ ଭଲରେ କଟିବା ପାଇଁ ଯାଉଅଛି। କିନ୍ତୁ ଆପଣ ଯଦି କାହାର କ୍ଷତି କରିବା ପାଇଁ ଚାହିଁବେ ତେବେ ଆପଣ କରିଥିବା ବା ଭାବିଥିବା ଉପାୟରେ ଆପଣ ହିଁ ନିଜେ ଫସିଯାଇପାରନ୍ତି ଏବଂ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ସହିବା ପାଇଁ ପଡ଼ିପାରେ। ତେଣୁ ଆଜି ଆପଣମାନେ କାହାର କୌଣସି ଅସୁବିଧା କରିବା କଥା କେବେ ହେଲେ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ବହୁତ ଖୁସିରେ ରହିବେ, ଘରେ କୌଣସି ଏକ ଖୁସି ଖବର ପାଇପାରନ୍ତି, ଯାହାଫଳରେ ଘର ଓ ପରିବାର ମଧ୍ୟରେ ଖୁସିର ବାତାବରଣ ଲାଗି ରହିବ। ସନ୍ତାନମାନଙ୍କ ତରଫରୁ କିଛି ଶୁଭ ସମ୍ବାଦ ମିଳିପାରେ। ଆଜି ଆପଣ ବାହାରକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଆପଣ ଭାବିଥିବା ପ୍ରତ୍ୟେକଟି କାର୍ଯ୍ୟ ଆଜି ସମୟ ପୂର୍ବରୁ ଶେଷ କରିପାରିବେ। ମହିଳାମାନେ ଆଜି ଜୀବନସାଥୀଙ୍କ ସହିତ ବହୁତ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ଆଜି ଖର୍ଚ୍ଚର ପରିମାଣ ଅଧିକା ହେବା କାରଣରୁ ଆପଣଙ୍କର ମନ ବିଚଳିତ ରହିପାରେ, ହେଲେ ଏହା ବହୁତ ଶୀଘ୍ର ଦୂର ହୋଇଯିବ। ଆଜି ଆପଣମାନେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରି ଆପଣମାନଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି କାମ ପାଇଁ ଭାବିବେ, କିନ୍ତୁ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ବ୍ୟବସାୟରେ ଉତ୍ଥାନ ଓ ପତନ ଲାଗି ରହିବ, ସେଥିରେ ଟିକେ ବି ସନ୍ଦେହ ନାହିଁ, କିନ୍ତୁ ଆପଣ ଆପଣଙ୍କର ପରିଶ୍ରମ କରିବା ଜାରି ରଖନ୍ତୁ। ଆଜି କିଛି ନୂଆ ଜିନିଷ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି ଏକ ବାହାର କମ୍ପାନୀରୁ ଭଲ ଲାଭ ମିଳିବ, ଏବଂ ଯଦି ଆପଣମାନେ ବାହାର କମ୍ପାନୀରେ ଟଙ୍କା ବିନିଯୋଗ କରିଛନ୍ତି ତେବେ ବିନିଯୋଗ କରିଥିବା ଟଙ୍କା ଦ୍ୱିଗୁଣ କରି ଫେରିପାଇବେ। ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସୁଦୃଢ଼ ରହିବ। କୌଣସି କାର୍ଯ୍ୟରେ ଅସୁବିଧା ବା ସମସ୍ୟା ଆଜି ଆସିବ ନାହିଁ। କେହି ଜଣେ ନୂଆ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଦ୍ୱାରା କି ଆଜି ଆପଣମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ପିଲାମାନଙ୍କର ସାଙ୍ଗରେ ଆଜିର ଦିନଟି ବହୁତ ଆନନ୍ଦ ଏବଂ ଉଲ୍ଲାସ ଭିତରେ ଅତିବାହିତ କରିପାରନ୍ତି। ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ, ତେଣୁ କିଛିଟା ଛୋଟମୋଟ ଆର୍ଥିକ ସମସ୍ୟାମାନ ଦେଖା ଦେଇପାରେ। ଘରକୁ ନୂଆ ଜିନିଷପତ୍ର ଆଣିପାରନ୍ତି, ଯାହାଫଳରେ ଘରର ସଦସ୍ୟମାନେ ଆଜି ଆପଣଙ୍କ ଉପରେ ବହୁତ ଖୁସି ରହିବେ। ଆଜି ନେଇଥିବା କୌଣସି ଗୋଟିଏ ନିଷ୍ପତ୍ତି ଭୁଲ ହେବାର ସମ୍ଭାବନା ରହିଅଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ବହୁତ ଭଲ ଭାବରେ ଭାବିଚିନ୍ତି କରି ନିଅନ୍ତୁ। ଆଜି ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଆପଣଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆର୍ଥିକ କାରବାରରେ ଆପଣମାନଙ୍କୁ ଅଧିକ ଲାଭ ମିଳିବ, ରୋଗମୁକ୍ତି, ଋଣସୂତ୍ରରେ ବା ବକେୟା ଅର୍ଥପ୍ରାପ୍ତି ଆଦି ଘଟିପାରେ। କିଛି ସମୟ ଧରି ଚାଲିଆସୁଥିବା ସମସ୍ୟାର ସମାଧାନ ପାଇବା ଦ୍ୱାରା ଆପଣ ଆଶ୍ୱସ୍ତି ଅନୁଭବ କରିପାରନ୍ତି ଏବଂ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ନିଜର ଅନ୍ୟ କାର୍ଯ୍ୟଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାକୁ ସମର୍ଥ ହେବେ। ପରିଶ୍ରମ ଅନୁଯାୟୀ ଆପଣମାନେ ଶୁଭଫଳ ପାଇବେ। ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲାଗି ବହୁତ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବୃଥା ବିବାଦ, କଳି ଝଗଡ଼ା, ମାଲିମକଦ୍ଦମା ଭିତରେ ନ ପଶିବା ବିଜ୍ଞତାର ପରିଚୟକ ଅଟେ। କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୋଇବାର ପରିଶ୍ରମ ମଧ୍ୟ କରନ୍ତୁ ନାହିଁ। ନିଜର ଇଗୋକୁ ନିଜର ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆଜି ଆପଣମାନେ ଫଳ ପାଇବେ। ସମସ୍ତ କାର୍ଯ୍ୟକଳାପଗୁଡ଼ିକ ଆପଣମାନଙ୍କର ଅତି ସୁରୁଖୁରୁରେ ହୋଇଯିବ। ଚାକିରି କରୁଥିବା ଲୋକମାନଙ୍କୁ ଛୁଟି ସମୟରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିପାରେ।
ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତା କରିବା ପାଇଁ ମଧ୍ୟ ପଡ଼ିପାରେ। ଚାପ ଯୋଗୁଁ ମାଂସପେଶୀ ଯନ୍ତ୍ରଣା ହୋଇପାରେ। ବ୍ୟାୟାମ ଧ୍ୟାନରେ କିଛି ସମୟ ବିତାନ୍ତୁ, ମାନସିକ ଶାନ୍ତି ପାଇପାରିବେ। ଆଜି ଆପଣମାନେ ଆପଣମାନଙ୍କର ସାମର୍ଥ୍ୟ ଅନୁଯାୟୀ ଦୁଃଖୀ ଦରିଦ୍ର ଲୋକମାନଙ୍କୁ କିଛିଟା ଆର୍ଥିକ ସହାୟତା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ବିଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି ଏକ କାର୍ଯ୍ୟ ସରିଯିବା ଫଳରେ ଆଜି ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ଆପଣ ଅଧିକ ଆରାମ ଲାଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ ଏବଂ ମାନସିକ ମାନସମ୍ମାନ ମଧ୍ୟ ବୃଦ୍ଧି ହେବ। ଗାଡ଼ି ଓ ଜମି ଭଳି କେତେକ ମୂଲ୍ୟବାନ ଜିନିଷପତ୍ର ଆଜି ଘର ପାଇଁ କିଣାକିଣି କରିପାରନ୍ତି। ଏଥିରେ କୌଣସି ବାଧା ଆସିବ ନାହିଁ। ନିଜର ଥିବା କୌଣସି ଏକ ବଡ଼ କଷ୍ଟକୁ ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ, ଯାହାକି ସେହି ବ୍ୟକ୍ତି ଆପଣଙ୍କର କିଛିଟା ସହାୟତା କରିପାରିବେ। ପରିବାରରେ କେହି ଜଣେ ଲୋକ ଆଜି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜ ଶରୀରର ଯତ୍ନ ନିଅନ୍ତୁ। ପ୍ରେମ ମାମଲାରେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ନିଜର ପ୍ରେମ ସମ୍ପର୍କ ବିଷୟରେ ଘର ଲୋକମାନଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ଏହା ଆଗକୁ ମଧ୍ୟ ବଢ଼ିପାରେ, ଯାହାକି ବିବାହର ରୂପରେଖ ମଧ୍ୟ ନେଇପାରେ। ଆଜି ନିଜର ମନକୁ କେହି ଜଣେ କଷ୍ଟ ଦେଇପାରେ, ତେଣୁ କାହା ସହିତ କଥାବାର୍ତ୍ତା ହେବା ସମୟରେ ଟିକେ ଜଗି ରଖି ହୋଇ କଥାବାର୍ତ୍ତା କରନ୍ତୁ। ଆଜି ଆପଣମାନେ ଗରିବ ଲୋକମାନଙ୍କୁ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ କିଛିଟା ଦାନ ଦିଅନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନଟି ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାତା ଓ ପିତା ଦୁହେଁ ପିଲାମାନଙ୍କର ଧ୍ୟାନ ରଖିବା ଉଚିତ, ନଚେତ୍ ପିଲାମାନେ ଆଜି ବିଗିଡ଼ି ଯାଇପାରନ୍ତି। ବ୍ୟବସାୟରେ ନିଜର ଥିବା ସାଙ୍ଗମାନଙ୍କ ପାଖରୁ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ସମସ୍ତେ ଆଜି ଆପଣମାନଙ୍କ ଉପରେ ଖୁସି ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଥାନ୍ତି, ତେବେ ସେଥିରେ ଆଜି ସେଠାରୁ କିଛିଟା ଖୁସି ଖବର ଆସିପାରେ। କର୍ମକ୍ଷେତ୍ରରେ ଆଜିର ଦିନଟି ବହୁତ ଭଲରେ ଏବଂ ଆନନ୍ଦରେ କଟିବ। ଆଜି କୌଣସି କ୍ଷେତ୍ରରୁ ଅଚାନକ ଭାବରେ ଧନ ମିଳିବାର ସମ୍ଭାବନା ରହିଅଛି। ସରକାରୀ ଚାକିରି କରୁଥିବା ଲୋକମାନେ ବହୁତ ଭଲରେ ଦିନଟି କାଟିବେ। ବ୍ୟବସାୟରେ ବହୁତ ଲାଭ ହେବ। ପରିବାରରେ କଳି ଝଗଡ଼ା ହେବାର ସମ୍ଭାବନା ରହିଅଛି, ତେଣୁ ଆଜି ଆପଣମାନେ କଥାବାର୍ତ୍ତା କରିବା ସମୟରେ ଟିକେ ଜଗି ରଖିକରି କଥାବାର୍ତ୍ତା କରନ୍ତୁ। ବିବାହିତ ଲୋକମାନେ ଆଜି ଜୀବନସାଥୀଙ୍କ ସହିତ କୌଣସି ନୂତନ ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ଏବଂ କିଛି ସମୟ ଆନନ୍ଦ ଉଲ୍ଲାସରେ ମଧ୍ୟ ବିତାଇପାରନ୍ତି। ଆଜି ଆପଣମାନେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆପଣଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଉତ୍ତମ ପାନ ଭୋଜନରେ ଅପ୍ୟାୟିତ ହେବେ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଓ ବନ୍ଧୁମିଳନର ଯୋଗ ରହିଅଛି, କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା, ଯାନବାହନ ଏବଂ ପଶୁକ୍ରୟ ଆଦି ପାଇଁ ସମୟ ଅନୁକୂଳ ନୁହେଁ। ତେଣୁ ଆଜି ଆପଣମାନେ ଏହିସବୁ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଯଦି ଯୋଜନାବଦ୍ଧ ଉପାୟରେ କରାଯାଏ, ତେବେ ଆପଣ ଏଥିରେ ସଫଳତା ନିଶ୍ଚିନ୍ତ ଭାବରେ ପାଇପାରିବେ। କୌଣସି ଜିନିଷ ଉପରେ ଆଜି ଟେନସନ୍ ନିଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ, କାରଣ ତାହା ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ଆଜି ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବେ। କିଛି ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ଆପଣଙ୍କ ବିରୋଧରେ କିଛିଟା ଷଡ଼ଯନ୍ତ୍ର ରଚିପାରନ୍ତି। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କିଛିଟା ବାଦବିବାଦ ଦେଖା ଦେଇପାରେ। ଏହା ପରିବାର ଉପରେ ମଧ୍ୟ
ଖରାପ ପ୍ରଭାବ ପକାଇପାରେ। ତେଣୁ ଆଜି ଆପଣମାନେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଆଜି ପାଦ ଫୁଲିଯିବା ବା ପାଦରେ ଯନ୍ତ୍ରଣା ହେବା ଭଳି କିଛିଟା ସମସ୍ୟାମାନ ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ସମୟ ସମୟ ବ୍ୟବଧାନରେ କିଛି ସମୟ ବିଶ୍ରାମ ନେବା ଆବଶ୍ୟକ ରହିଛି। ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆପଣଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କୁ ବହୁତ ସମୟ ମିଳିବ, କିନ୍ତୁ ଆପଣ ସେହି ସମୟକୁ ସଠିକ୍ ଭାବରେ ଉପଯୋଗ କରିପାରିବେ ନାହିଁ। କେହି ଜଣେ ଆଜି ଆପଣଙ୍କୁ ସହାୟତାର ହାତ ବଢ଼ାଇ ପାରନ୍ତି, ତେଣୁ ଏହି ସୁଯୋଗକୁ ଆପଣମାନେ କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ, କାରଣ ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ପୁରୁଣା ବନ୍ଧୁମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୋଇପାରେ ଏବଂ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ। କାର୍ଯ୍ୟର ଭାର ବଢ଼ିବା ହେତୁ ମନରେ ଚିନ୍ତା ଲାଗି ରହିବ। ଟଙ୍କା ଦେବା ଓ ନେବାରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଦେଇଥିବା ଟଙ୍କା ଫେରସ୍ତ ମିଳିବା ବହୁତ କଷ୍ଟକର ହୋଇପାରେ। ଆଜି ହଠାତ୍ କୌଣସି କ୍ଷେତ୍ରରୁ ଧନପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଆଜି ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଅସୁବିଧା ଦେଖା ଦେଇପାରେ, ତେଣୁ ପିତାମାତାଙ୍କର ଯତ୍ନ ନିଅନ୍ତୁ। ଆଜି ଆପଣମାନେ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଚନ୍ଦନ ଅର୍ପଣ କରି ଆପଣମାନଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆପଣମାନଙ୍କର ଆଜିର ଦିନଟି ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କୁ ଆଜି କିଛି ବହୁତ ବଡ଼ ଖୁସି ଖବର ମିଳିପାରେ। ଚାକିରି କରୁଥିବା ଲୋକମାନେ ବହୁତ ଭଲରେ ଦିନ କାଟିବେ ଏବଂ ଉପର ଅଫିସରଙ୍କର ସହଯୋଗ ଫଳରେ କାର୍ଯ୍ୟର ଭାର କମିଯିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ। ପୂର୍ବରୁ କରାଯାଇଥିବା ଉପାୟରେ ଏବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆଜି ଆପଣମାନେ ଆରମ୍ଭ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଘରେ କିଛିଟା ଛୋଟମୋଟ ଅସୁବିଧା ଦେଖା ଦେଇପାରେ, କିନ୍ତୁ କିଛି ବଡ଼ ଅସୁବିଧା ହେବାର ସମ୍ଭାବନା ନାହିଁ। ଆଜି କୌଣସି ଛୋଟ କଥାରେ କାହା ଉପରେ ରାଗନ୍ତୁ ନାହିଁ, ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଆଜି ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି ଏବଂ ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ରହିଅଛି। ଆଜି ଯାନବାହନ ଚଳାଇବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ, ତେଣୁ ଦେଖି ଚାହିଁ ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣମାନେ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦେଇ ଆପଣଙ୍କର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ବାରକୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ ଏହିଭଳି ଭାବରେ ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।